ଯଦି ଆପଣମାନଙ୍କୁ କେହି ନିନ୍ଦା କରୁଛନ୍ତି ତ କରିବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ କେହି ଖରାପ କହୁଛନ୍ତି ତ କହିବାକୁ ଦିଅନ୍ତୁ। କାହାରି ଅନିଷ୍ଟ କରିବାନି ଆମେ କାହାରି, ମାନେ ଆମେ ମଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ମାନେ ଆମେ ସବୁବେଳେ ଏ ଜଗତର କଲ୍ୟାଣ ନିମନ୍ତେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ସୁନ୍ଦର ବସ୍ତୁ ବିଷୟ ଉପରେ ଆଲୋଚନା କରିବା। ଦେଖନ୍ତୁ, ସମୟ କେହିବେଳେ ନିଜର ହେଇନଥାଏ, ତା ସମୟ ଅନୁସାରେ ସେ ଚାଲିଥାଏ। ଯଦି ଆପଣମାନଙ୍କୁ କେହି ନିନ୍ଦା କରୁଛନ୍ତି ତ କରିବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ କେହି ଖରାପ କହୁଛନ୍ତି ତ କହିବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ କେହି ସମାଲୋଚନା କରୁଛନ୍ତି ତ ସେ ବି ମଧ୍ୟ କରିବାକୁ ଦିଅନ୍ତୁ। କିନ୍ତୁ ମନେ ରଖିଥିବେ, ଏ ସମୟ କାହାରି ହେଇନଥାଏ, ତା ଅନୁସାରେ ସେ ଚାଲିଯାଏ। କିନ୍ତୁ ଯେତେବେଳେ ପଶ୍ଚାତାପ ହୁଏ, ଯେଉଁ ନିନ୍ଦା କରିବା, ଅପମାନ କରିବା, ଖରାପ କହିବା, ସେଇ ଲୋକ ଯେତେବେଳେ ସମୟ ଆସେ ସେ ନିଜେ ହିଁ ସବୁକିଛି ଜାଣିପାରିବ। ଆଉ ଆପଣ ଗୋଟେ ମାନେ ମନେ ରଖନ୍ତୁ, ଗୋଟେ ମାନେ ମୁଁ କହିବାକୁ ଚାହୁଁଛି, ଆପଣମାନେ ମନେ ରଖିଥିବେ ଯେ ଆପଣ ଯେତେ ନିନ୍ଦା ଆପଣମାନଙ୍କୁ ଯିଏ କରୁଛି କରୁ, କିନ୍ତୁ ଆପଣ କାହାରି ଅମଙ୍ଗଳ ଚିନ୍ତା କରନ୍ତୁନି। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚଇ ଗୋବିନ୍ଦ। ତ ଆପଣ କେହି ବେଳେ ନିନ୍ଦା କରନ୍ତୁନି। ଆପଣଙ୍କୁ ଯିଏ ନିନ୍ଦା କରୁଛି କରୁ, କିନ୍ତୁ ଆପଣ ସବୁବେଳେ ଗୋଟିଏ ଚେଷ୍ଟା ରଖିବେ, ଆପଣ ଆଗେ ଆଗେଇକି ଚାଲିଥିବେ। ଆପଣ କେହିବେଳେ ପଛକୁ ଅନାନ୍ତୁନି, ଆପଣ ଆଗେ ଆଗେଇ ଚାଲନ୍ତୁ। ସମୟ ନିଶ୍ଚିତ ଆପଣଙ୍କ ସାଥ ଦେବ, ଆଉ ନିନ୍ଦା କରିବା ଲୋକ ସେ ନିଶ୍ଚିତ ଭାବରେ ପଛରେ ପଡ଼ିଥିବ। କାହିଁକିନା ଯଦି ଆମେ ଏଇ କଥା ଗୁଡ଼ାକ ଯଦି ଆମେ ଶୁଣିବା, ତାହେଲେ ଆମକୁ ନିଜକୁ ବହୁତ କଷ୍ଟ ଆସିଥାଏ, ଆମକୁ ବହୁତ ମାନେ ନିଦ ନ ହେଇଥାଏ। ଆମେ ଚିନ୍ତା କରୁ, ଆମେ ତ ତାର କିଛି କରିନୁ, ଆମେ ତ କାହାରି କିଛି କରିନୁ, କାହିଁକି ମୋ ବିଷୟରେ ସମାଲୋଚନା ହେଉଛି, କାହିଁକି ମୋ ବିଷୟରେ ଏଭଳିଆ ମାନେ କୁ ପ୍ରଚାର ହେଉଛି। ତ ସେଥିପାଇଁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଚିନ୍ତା କଲେ ଆପଣ ବେଶୀ କଷ୍ଟ ପାଇବେ। ଆପଣ କାହାରି କିଛି ନ କରି, ଆପଣ ଆମେ କାହାରି ଅନିଷ୍ଟ କରିବାନି। ଆମେ କାହାରି ମାନେ ଆମେ ମଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ମାନେ ଆମେ ସବୁବେଳେ ଏ ଜଗତର କଲ୍ୟାଣ ନିମନ୍ତେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ଆମେ ଚିନ୍ତା ନ କରି ଆମେ ଚିନ୍ତନ କରିବା। ତାପରେ ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ଏଇ ବାର୍ତ୍ତାଟି ଯଦି ମାନେ ଶୁଣିବେ, ଟିକେ ଭଲ ମାନେ ପୁରା ଭିଡ଼ିଓଟି ଦେଖିବେ। ଆମେ ଏଇସବୁ ଜିନିଷ ଗୁଡ଼ାକ ଯଦି ଆମେ ମାନେ ଆମ ଦୈନନ୍ଦିନ ଜୀବନରେ ଯଦି ଆମେ ମାନେ ଏଇଗୁଡ଼ାକ ରୁଟିନ୍ ହିସାବରେ ଯଦି ଆମେ ମାନେ ପାଳିଦେବା, ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ମାନେ ଯିଏ ଖରାପ କହୁଥିବା ଲୋକଟି ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ଆପଣଙ୍କ ପାଖକୁ ଆସିକି ମାନେ କହିବ ଯେ ନା ଭାଇ, ମୋର ଭୁଲ ହେଇଛି, କି ମୋର ମାନେ କହିବାଟା ଭୁଲ ହେଇଛି, କି ମୋର ନିଶ୍ଚିତ ଭାବରେ ଏଇଟା ମାନେ ପରୀକ୍ଷିତ, ଆମେ ପରୀକ୍ଷିତ କରୁଛୁ, ଆମେ ନିଜେ ଚିନ୍ତା କରିକି ଦେଖିଛୁ ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କର ପ୍ରିୟ ସଞ୍ଜୟ। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ଟିକେ କରିବେ। ଜୟ ଜଗନ୍ନାଥ।